চർച്ചারে চাটাড় অ্যাকাউন্ট্যান্ট অভিজিৎ করোনা মহামারিরে রে আক্রান্ত হই পাঠপড়া ছাড়ি নথিলে মেডিকেল রে থিবা বলে আগোকো পরীক্ষা থিবারু

যাহা দেখিলে এ যুবক নিজের পাই পাঠ পড়ুটি নিজ টুইট্রে জেলাপাল পকাই যুবক জনক ভুভি প্রশংসা করে যুবক জনক হচ্ছেন অভিজিত বারিক অভিজিত কেন্দ্রাপড়া জেলার সে আন্ধ্রপ্রদেশ গুণ্টে রই পাঠ পড়ুলে সেখানে কোভিড সংখ্যা অধিক হবার ব্রহ্মপুর সাং নিকটক আসি মিশিকি পড়ে চেষ্টা কলে পরে ব্রহ্মপুরে কোভিড সংক্রমিত হলে এবার সে সুস্থ হয়েছেন আজ মেডিকাল ডিসচার্জ হে संपर्कित तो अधिक सूचना ब्रह्मपुरु आम प्रतिनिधि पीतांबर नाग जोड़ी पीतांबर युवक जनक चार्टार्ड प्रिपेयर आ सबुठ गुरुत्वपूर्ण हूँ जे जो चार्ट जो प्रिपेयर हुए जो सीपीटी एग्जाम था से सीपीटी एग्जाम को क्लियर क्लीयर करते कष्ट अल्पे बहुते समस्ते जानते कि सबुठ गुरुत्वपूर्ण कथा हूँ जुवक जनक जिते कोरोन आक्रांत होती इच्छाशक्ति से पाठ पढ़े कौटिना कौटी जिलापा যুৱক দিব খবৰ সমস্ত ଯେ ଯେଉଁଭଳି ଭାବରେ ହୁଏତ ଲକ୍ଷ୍ୟସ୍ଥଳ ଆମର ପୂରଣ ହେବ କି ନାହିଁ ତାହା ସମୟ କହିବ କିନ୍ତୁ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାକୁ ହେଲେ ପ୍ରଚେଷ୍ଟାର ଚେଷ୍ଟା ନିଶ୍ଚିତ ଭାବେ ସମ୍ଭାବନା ରହିଥାଏ ତ ୟାକୁ ନେଇକି ବର୍ତ୍ତମାନ ସମୟରେ ଉଦାହରଣକୁ ଆସିଛନ୍ତି ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର କଥା କହିବା ସେ ଯେତେବେଳେ ସେ ଯୁବକ ଜଣକ ଯେମିତିକି ଆମେ ତାଙ୍କ ସହିତ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ସେ ଆଲୋଚନାରେ କହୁଥିଲେ ଯେ ଅଭିଜିତ୍ ବାରିକ ନାମକ ଯୁବକ ଜଣକ ସେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ବାସିନ୍ଦା ଅଟନ୍ତି କିନ୍ତୁ ସେ ଆନ୍ଧ୍ରପ୍ରଦେଶର ଗୁଣ୍ଠୁରରେ ରହୁଥିଲେ ତା' ପରବର୍ତ୍ତୀ ସମୟରେ ସେଠାରେ ଯେତେବେଳେ କୋଭିଡ଼ର ସଂକ୍ରମଣ ସଂଖ୍ୟା ଅଧିକ ଆସିଲା ସେ କିଛି ଦିନ ପୂର୍ବରୁ ବ୍ରହ୍ମପୁର ଆସିଥିଲେ ଗୋଟିଏ ସାଙ୍ଗର ରୁମ୍ରେ ରହିଥିଲେ ଆଉ ସେ ଦୁଇଜଣ ସାଙ୍ଗ ମଧ୍ୟ ପ୍ରିପାରେସନ୍ କରୁଥିଲେ ଚାର୍ଟାର୍ଡ଼ ଆକାଉଣ୍ଟ ପାଇଁ ଆଉ କିଛି ଦିନ ପରେ ଯେହେତୁ ତାଙ୍କର ଏକ୍ଜାମ ଅଛି ପରୀକ୍ଷା ମଧ୍ୟ ପାଖେଇ ଆସିଛି ତ ସେତେବେଳେ ସେହି ପରିସ୍ଥିତିର ଗୋଟିଏ ମୁକାବିଲା କରିଥିଲେ ଯେତେବେଳେ ଅଭିଜିତ ବାରିକ କୋଭିଡ଼ ପଜିଟିଭ୍ ମଧ୍ୟ ସଂକ୍ରମିତ ହୋଇଥିଲେ ତା ପରବର୍ତ୍ତୀ ସମୟରେ ସେ ଚିକିତ୍ସା ହେବା ପାଇଁ ବ୍ରହ୍ମପୁର ଏମ୍କେସିଜି କୋଭିଡ଼୍ ହସ୍ପିଟାଲକୁ ଯାଇଥିଲେ ଆଉ କୋଭିଡ଼୍ ହସ୍ପିଟାଲକୁ ଯିବା ଫଳରେ ତାର ଗୋଟିଏ ଦୁଇ ଦିନ ପରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ ସେଇ କୋଭିଡ଼ ହସ୍ପିଟାଲ ପରିଦର୍ଶନରେ ଯାଇଥିଲେ ନିଜେ ପିପିଇ କିଟ୍ ପିନ୍ଧିକି ଯେତେବେଳେ ହସ୍ପିଟାଲ ଭିତରକୁ ପ୍ରବେଶ କରିଥିଲେ ଗୋଟିଏ ପରେ ଗୋଟିଏ ରୋଗୀକୁ ମଧ୍ୟ କରୋନା ସଂକ୍ରମିତକୁ ଦେଖିଥିଲେ ସେହି କରୋନା ସଂକ୍ରମିତକୁ ଦେଖୁ ଦେଖୁ ଏହି ଯୁବକଙ୍କ ଉପରେ ମଧ୍ୟ ଆଖି ପଡ଼ିଥିଲା ଜିଲ୍ଲାପାଳଙ୍କର ତାପରେ ଯେତେବେଳେ ଯୁବକଙ୍କ ସହିତ ଆଲୋଚନା କଲେ ସେହି ଆଲୋଚନାରେ ନିଶ୍ଚିତ ଭାବେ ଯେ ଯେହେତୁ ସେ ବହି ଧରିକି ପାଠ ପଢ଼ୁଥିଲେ ପଚାରିବା ପରେ ସବୁକିଛି ପଦାକୁ ଆସିଥିଲା ତା ପରବର୍ତ୍ତୀ ସମୟରେ ଗତକାଲି ସକାଳୁ ଗଞ୍ଜାମ ଜିଲ୍ଲାପାଳ ଗୋଟିଏ ଟ୍ୱିଟ୍ ଭଳି ଭାବରେ ସଫଳତା ଶୀର୍ଷକରେ ପହଞ୍ଚିବାକୁ ହେଲେ ଏଇଭଳି ଭାବରେ ପ୍ରଚେଷ୍ଟା ଆବଶ୍ୟକତା ରହିଛି ଏମିତି କିଛି ଟୁଇଟ୍ ମଧ୍ୟ ଲେଖିଥିଲେ ଲେଖିବା ପରେ ଏ ଖବରଟି ଗୋଟେ ଚର୍ଚ୍ଚାକୁ ଆସିଥିଲା ତା ପରବର୍ତ୍ତୀ ସମୟରେ ଆମେ ସେଇ ଯୁବକ ଜଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲୁ କିନ୍ତୁ ଯୋଗାଯୋଗ ହୋଇପାରିନଥିଲା କିନ୍ତୁ ଆଜି ସକାଳୁ ବହୁ ଚେଷ୍ଟା ପରେ ମଧ୍ୟ ଯୋଗାଯୋଗ ହେଲା ତା ପରବର୍ତ୍ତୀ ସମୟରେ ମୁଁ କିଛି ସମୟ ପୂର୍ବରୁ ଯେତେବେଳେ ଆଲୋଚନା କରୁଥିଲି ସେହି ଯୁବକ ଜଣକ ସେ ଯୁବକ ଜଣକ କହୁଥିଲେ ଯେ ଭାଇ ମୁଁ ଯେତେବେଳେ କି ଏଭଳି ଭାବରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ମୋତେ ଏହା ହିଁ ପରିଶ୍ରମ କରିବାକୁ ପଡ଼ିବ ଆଉ ଗୋଟିଏ କଥା କହିବା ଚିନ୍ମୟ ଯେତେବେଳେ କି କୋଭିଡ଼ ମୁକାବିଲା ସମୟରେ ଅନେକ ବ୍ୟକ୍ତି ଅଛନ୍ତି ଲେଜି ହୁଅନ୍ତି ଅନେକ ବ୍ୟକ୍ତି ଅଛନ୍ତି ଅଳସୁଆ ହୁଅନ୍ତି ସେମାନଙ୍କର ମାନସିକ ଚିନ୍ତାଧାରା কি উন্নতৰ হৈ নাথাকে মানসিক চিন্তা ধাৰা বহু তলক পলাই থাকে কিন্তু সেই যুৱকজণক অভিজিত ৰখি সি গোটেই উদাহৰণ সাৰি সমস্তপাই যে আমি কোভিড মুকাবিলাক যেতিয়া বেডৰে জইন হেছে সাতৰু পোন্ধৰ দিন সময় আমাক বহু সময় মি থাকে ଯଦିଓ ଆମେ ସିରିଅସ୍ ହେଉନାହାନ୍ତି ବା କୋଭିଡ଼୍ ଆକ୍ରାନ୍ତରେ ସେତିକି ଆମେ ଯଥେଷ୍ଟ ସିରିଅସ୍ ହେଉନାହାନ୍ତି କେବଳ ପଜିଟିଭ୍ ଅଛନ୍ତି ସଂଘର ଦର ଅଛନ୍ତି ତ ଏଭଳି ସ୍ଥିତିରେ ଆମେ ନିଜେ ନିଜକୁ ପ୍ରିପାରେସନ୍ କରିବା ପାଇଁ ବା ନିଜର ଯେତେବେଳେ ସଂକ୍ରମଣ ନ ହୋଇ ମଧ୍ୟ କେବଳ କୋଭିଡ଼ରେ ଏତେ ଦୈନିକ ଏତେ ସଂକ୍ରମିତ ହେଉଛନ୍ତି ହସ୍ପିଟାଲର ସ୍ଥିତି ଇଏ ସବୁ ଦେଖିଲା ପରେ ମଣିଷର ମାନସିକରେ ପରିବର୍ତ୍ତନ ଘଟେ ମଣିଷ ଯେତେବେଳେ କୋଭିଡ଼୍ ସଂକ୍ରମିତ ହେଉଛି କେଉଁଠି ନା କେଉଁଠି ସେ ଅନେକ କଥା ଚିନ୍ତା କରେ ଆଉ ସେ କଥା ହିଁ କେବଳ ଗୋଟେ ସଂକ୍ରମିତ ହୋଇଥିବା ଲୋକ ହିଁ ବୁଝିପାରିବ ଯେ ସେ ସମୟରେ ତା'ର ମାନସିକ ସ୍ଥିତି କେମିତି ଥିବ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୁବକ ଜଣକ ସଂକ୍ରମିତ ହୋଇ ସୁଦ୍ଧା ହସ୍ପିଟାଲରେ ଆଡ଼ମିଟ୍ ହୋଇ ସୁଦ୍ଧା ସିଏ କିଭଳି ଭାବରେ ତାଙ୍କ ପରିବେଶ ଭିତରେ

ନିଶ୍ଚିତ ଭାବେ ଚିନ୍ମୟୀ ଗୋଟିଏ କଥା ହେଉଛି କେବଳ ଜିଲ୍ଲାପାଳଙ୍କ କଥା କହିବାନି ଜିଲ୍ଲାପାଳ ଯେତେବେଳେ ଏଇ ଟୁଇଟ୍ଟି ପକାଇଥିଲେ ଲୋକଙ୍କର ମଧ୍ୟ ଅନେକ ପ୍ରଶଂସାର ସୁଅ ଛୁଟିଥିଲା ଯେ ଏମିତି ଗୋଟିଏ ଗୋଟିଏ ସମସ୍ୟା ଆସିବ ଯେଉଁଭଳି ଭାବରେ ସେଠାରେ ଯେମିତିକି ଦୟନୀୟ ସ୍ଥିତି ବିଭିନ୍ନ ଜାଗାରୁ ଆସୁଛି কিন্তু এমি গোটেই গোটেই যদি জনে জনেকৈ কোভিড আক্ৰান্ত মানে মেছেজ দেখনে যে ভাৱে যদি ব্যস্ত হৈ পঢ়ুচোন যো মানে ব্ৰত হৈ পুচি সেনক নিশ্চিতভাৱে গোটেই বৰ প্ৰেৰণা হৈ পাৰিব আৰু সেই যুৱকজনৰ সৈতে কিছু সময় পূৰ্ব আলোচনা কৰি যে ভাই প্ৰত্যেকটি যুৱপিঢ়ি এয়া গোটেই বড় মেছেজ হ'ব যে লক্ষ্যস্থলৰে পহিবলৈ আমি বাধাবিঘ্নক সমস্যা সমস্যাৰ সন্মুখীন কৰিব কিন্তু তা বুলি নুহেঁ যে আমি লক্ষ্যস্থলকু পহঁচিব আমার লক্ষ্যটা পূরণ পিতাম্বর একথা নিশ্চিত সমস্ত যুবপি প্রেরণা যোগাইব এবং প্রেরণার উৎস হব বহ ধন্যবাদ পিতাম্বর আপনার তোমার সূচনা পাই